ପଟ୍ଟନାୟକ ସେ ନିଜେ ନିଜ ଆଖିରେ ମୃତ୍ୟୁକୁ ପାଖରେ ଦେଖିଥିଲେ ଏବଂ ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କର ପରିଚୟ ଦେବେ? ମୋ ନାଁ ହେଉଛି ରେଣୁଲତା ନାୟକ, ମୁଁ ଅଳତା ଗାଁରେ ରହୁଛି। ଯେଉଁ ସେଇଦିନ ଯାଇଥିଲେ ଆପଣ ଇଣ୍ଟରଭ୍ୟୁରେ, କ'ଣ ସେଠିକାର ଦୃଶ୍ୟ ଥିଲା ଯେତେବେଳେ ମୃତ୍ୟୁକୁ ଆପଣ ପାଖରେ ଦେଖୁଥିଲେ? ଆମେ ଯାଇଥିଲୁ ଟ୍ରେନିଂ ପାଇଁ, ଆମର ଟ୍ରେନିଂଟା ସରିଥିଲା, ଆମେ 2 ତାରିଖରୁ ଟିକେଟ୍ କରାଇଥିଲୁ। ଯେତେବେଳେ ଆମେ ଫେରୁଥିଲୁ ଆମେ ବହୁତ ଖୁସିରେ ଫେରିଥିଲୁ, ମାନେ ଆମକୁ ଲାଗିଲା ବହୁତ ଖୁସି, ଆମର ଜବ୍ ହେଇଗଲା, ସବୁ ହେଇଗଲା। ଜଣାନଥିଲା କି ସେ ଖୁସି ଏମିତିରେ ପାଲଟିଯିବ, ଏମିତି ଦୁଃଖରେ ପାଲଟିଯିବ, ଏମିତିକି କିଛି ବି ସେତେବେଳେ କିଛି ଜଣା ହେଇନଥିଲା। ଆମେ ଜଷ୍ଟ ବାଲେଶ୍ୱର କ୍ରସ୍ ହିଁ କରିଥିଲୁ କି ଇଏ ଘଟଣାଟା ଘଟିଲା। ଆମେ ଖୁସିରେ ମୋବାଇଲ୍ ଚଲାଉଥିଲୁ, ମୋବାଇଲ୍ ଚଲାଉ, ଯେମିତି ମାନେ ସେ ଗାଡ଼ି ଟାଇପ୍ରେ ଝଟକା ମାରିଲା ଆମକୁ ଲାଗିଲା ସେ ଅଟକୁଛି, ପର ସେ ଝଟକା ମାରି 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 ତାପରେ ସେ ଗାଡ଼ିଟା ପାଲଟିଗଲା ପୁରା। ତାପରେ ପୁରା ସବୁ ଜିନିଷ ଛିଣ୍ଡି ଛାଣ୍ଡି, ଲାଇଟ୍ ପୋଲ୍ ସବୁ ଆମ ଉପରେ ସବୁ ଜିନିଷଟା ପଡ଼ିଗଲା, ମାନେ ଗୋଟେ ଝଡ଼ ପାଇଁ ଲାଗିଲେ କି ଆମେ ମରିଗଲୁ, ଆମେ ବଞ୍ଚିବୁ ନା। ମୋତେ ଖାଲି ଘରର କଥା ମନେ ପଡ଼ୁଥିଲା, ବାପା ବୋଉ ସମସ୍ତଙ୍କର, ମୁଁ କାହାକୁ ବି ଦେଖିପାରିବି ନା। ତାପରେ ମୋତେ କିଛି ଲୋକ ବାହାରକୁ ନେଇକି ଗଲେ, ମୋତେ ସେନ୍ସରେ ଆଣିଲେ, ସେତେବେଳେ ମୁଁ ସେନ୍ସରେ ଆସିଲି, ମୁଁ ପୁରା ରକ୍ତରେ ବୁଡ଼ିଥିଲି, ପୁରା ଟ୍ରେନ୍ ପୁରା।